ହାଇ ହ୍ୟାଲୋ ନମସ୍କାର, ମୁଁ ଯେମିତି ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗନର୍ସ ଚ୍ୟାନେଲକୁ। ଆପଣ ସମସ୍ତଙ୍କୁ ବିଙ୍ଗନର୍ସ ଚ୍ୟାନେଲ ତରଫରୁ ଆପଣଙ୍କୁ ଆଡ଼ଭାନ୍ସ ହାପି ନିଅ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟି ଗୋଟେ ରିକ୍ରୁଟମେଣ୍ଟ ଭିଡ଼ିଓ ରହୁଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ ହେଇଛି। ତ ଭ୍ୟାରିୟସ୍ ପୋଷ୍ଟ ଆପଣଙ୍କର ଆସିଛି, ଯେମିତିକି ଆପଣଙ୍କର ଷ୍ଟାଫ୍ ନର୍ସ, ଆପଣଙ୍କର ଫାର୍ମାସିଷ୍ଟ, ANM, ଆପଣଙ୍କର ଜୁନିୟର ଟେକ୍ନିସିଆନ୍, ଲାବୋରେଟୋରୀ ଟେକ୍ନିସିଆନ୍, ଏକ୍ସରେ ଟେକ୍ନିସିଆନ୍, ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ରିଲିଜ୍ ହେଇଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଠିକ୍ ଅଛି, ତ ସେ ରିଗାର୍ଡିଂ ଆପଣଙ୍କର ଆଜି ଏ ଭିଡ଼ିଓଟି ବନିବାକୁ ଯାଉଛି। ତ ଆପଣଙ୍କର ପେ ସ୍କେଲ୍ କେତେ ରହିବ, ଆପଣଙ୍କର କ୍ୱାଲିଫିକେସନ, ଆପଣଙ୍କର କେତେ ଏଜ୍ ଲିମିଟ୍, ଆପଣଙ୍କର କେମିତି କ'ଣ ଏକ୍ଜାମିନେସନ୍ ରହିବ, ସେ ରିଗାର୍ଡିଂ ଆଜି ଆମେ ଡିସ୍କସନ୍ କରିବା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଆପଣମାନେ www.OSSC, ଠିକ୍ ଅଛି, ଏଇଟା OSSC ନୁହଁ, ଏଇଟା ହେଉଛି OSSC। ଆପଣମାନେ ସର୍ଚ୍ଚ କରିବେ, ଯେଉଁଟାକି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଏଇଟା ରିଲିଜ୍ ହେଇଛି। ତ ଆପଣମାନେ ତାର ଓରିଜିନାଲ୍ PDFଟି ମଧ୍ୟ ଆପଣମାନେ ପାଇଯିବେ, ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ତ ମୁଁ ଏବେ ଏହିକୁ ଡାଉନଲୋଡ଼ କରି ଆପଣଙ୍କୁ ଭଲସେ ବୁଝାଇ ନେଉଛେ। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଆସି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ସବୁ ସାଙ୍ଗମାନଙ୍କ ସହିତ ଆଉ ଆପଣଙ୍କ ସବୁ ଗ୍ରୁପ୍ରେ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ବାହାରିଛି, ଯେଉଁଟାକି ବହୁତ ସେକ୍ଟରରେ ବି ମଧ୍ୟ ବାହାରିଛି। ଠିକ୍ ଅଛି, ଯେମିତିକି ଲାବୋରେଟୋରୀ ଟେକ୍ନିସିଆନ୍, ନର୍ସିଂ ଅଫିସର, ଯେଉଁଟାକି ଆମର ଇସି ଟେକ୍ନିସିଆନ୍, ଫାର୍ମାସିଷ୍ଟ, ସବୁ କ୍ଷେତ୍ରରେ ବାହାରିଛି। ତ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଆଉ ନିଶ୍ଚୟ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଠିକ୍ ଅଛି, ମୁଁ ଆପଣଙ୍କୁ PDFଟି ଦେଖାଇ ଦେଉଛି, ଦେଖନ୍ତୁ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଆସିଛି, ଯେଉଁଟାକି ଦେଖନ୍ତୁ ଆପଣଙ୍କର ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଫର୍ ରିକ୍ରୁଟମେଣ୍ଟ ଟୁ ଡିଫରେଣ୍ଟ ଟେକ୍ନିକାଲ୍ ପୋଷ୍ଟ ଅଣ୍ଡର ଦି ଡାଇରେକ୍ଟରେଟ୍ ଅଫ୍ ESI ସ୍କିମ୍ ଅଫ୍ ଓଡ଼ିଶା। ଠିକ୍ ଅଛି, ଯେଉଁଟାକି ଆମର ESI ସ୍କିମ୍ ଅଫ୍ ଓଡ଼ିଶା ତରଫରୁ ଏଇଟା ରିଲିଜ୍ ହେଇଛି। ତ ଆପଣମାନେ ଡେଟ୍ ମେନ୍ସନ୍ ଦେଖନ୍ତୁ, ଯେଉଁଟାକି 31/12, ଯେଉଁଟାକି 2022, ତ ଆଜି ଡେଟ୍ରେ ମେନ୍ସନ୍ ହେଇଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଦେଇଛି ନେମ୍ ଅଫ୍ ଦି ପୋଷ୍ଟ, ଭାକାନ୍ସି, ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆଉ ସ୍କେଲ୍ ଅଫ୍ ଦି ପେ ଆପଣଙ୍କର କେତେ ରହିବ। ଠିକ୍ ଅଛି, ତ ଦେଖନ୍ତୁ ଆମେ ଏ ଉପରେ ଏବେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ସିରିଏଲ୍ ନମ୍ବର 1ରେ ଅଛି ଆପଣଙ୍କର ଷ୍ଟାଫ୍ ନର୍ସ। ତ ଏଥିରେ ଗୋଟେ ଆପଣଙ୍କର ନେଗେଟିଭ୍ ମାର୍କ କ'ଣ ନା, ଏଥିରେ ଫିମେଲ୍ ଆପ୍ଲାଏ କରିପାରିବେ କେବଳ। ଠିକ୍ ଅଛି, ବଏଜ୍ ବା ଆପଣଙ୍କର ମେଲ୍ ଜମା ବି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ, ଯେଉଁଟାକି ଷ୍ଟାଫ୍ ନର୍ସ ପାଇଁ। ଭାକାନ୍ସି ତାର କେତୋଟି ରହିଛି, ଯେଉଁଟାକି ଦେଖନ୍ତୁ ଆପଣଙ୍କର 80 ଭାକାନ୍ସି ରହିଛି ଆପଣଙ୍କୁ ଯେଉଁଭଳି ଭାବେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଯେଉଁଭଳି ଭାବେ ପ୍ଲସ୍ ଟୁ ସାଇନ୍ସ ୱିଥ୍ GNM ଫ୍ରମ୍ ଏନି INC ଆପ୍ରୁଭ୍ଡ ଇନ୍ଷ୍ଟିଚ୍ୟୁସନ୍, କ୍ୟାଣ୍ଡିଡେଟ୍ ହାଭିଂ BSc ନର୍ସିଂ ଆର୍ ଅଲ୍ସୋ ଏଲିଜିବୁଲ୍ ଟୁ ଆପ୍ଲାଏ, କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ରେଜିଷ୍ଟର୍ ଅଣ୍ଡର ଦି ନର୍ସିଂ ବୋର୍ଡ ଅଫ୍ ଓଡ଼ିଶା। ତ ଆପଣମାନଙ୍କୁ ଯେଉଁଭଳି ଭାବେ ପ୍ଲସ୍ ଟୁ ପରେ GNM ନହେଲେ ଆପଣଙ୍କ BSc କରିଥିଲେ, ଆପଣଙ୍କ ଆପ୍ଲାଏ କରିପାରିବେ। ତ ଏ ରିଗାର୍ଡିଂ ଆପଣମାନେ ଭଲସେ ପଢ଼ିନେବେ। ଠିକ୍ ଅଛି, ଆଉ ଆପଣଙ୍କ ପେ ସ୍କେଲ୍ କେତେ ହେବାକୁ ଯାଉଛି, ଦେଖନ୍ତୁ ଯେଉଁଟାକି 29,200ରୁ ଆପଣଙ୍କର 92,300। ତ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ହେବାକୁ ଯାଉଛି, ଦ୍ୟାଟ୍ ଇଜ୍ 40,000। ଓକେ, ତ 40,000 ଆପଣଙ୍କର ଷ୍ଟାର୍ଟିଂ ସାଲାରୀ। ଠିକ୍ ଅଛି, ତ ଏଇଟା ହେଉଛି ରେଗୁଲାର ବେସିସ୍ରେ ଆପଣଙ୍କୁ ସାଲାରୀ ଦିଆଯାଉଛି। ଠିକ୍ ଅଛି, ଦେନ୍ ଆପଣ ଯଦି ଦେଖିବେ ଷ୍ଟାଫ୍ ନର୍ସକୁ ଛାଡ଼ିଲେ ଆପଣଙ୍କ ସେଇଭଳି ଭାବେ ଫାର୍ମାସିଷ୍ଟ ପାଇଁ ଅଛି 40 ପୋଷ୍ଟ। ତ ଆପଣଙ୍କ ଯଦି ବି କେହି ବି ଫ୍ରେଣ୍ଡ ସର୍କଲରେ ଫାର୍ମାସିଷ୍ଟ ବା ଆପଣଙ୍କ ଯାହା ବି ସବୁ ଅଛନ୍ତି ପାରାମେଡ଼ିକ୍ସ, ତାଙ୍କୁ ବି ମଧ୍ୟ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆପଣମାନେ ସେଇଭଳି ଭାବେ ଦେଖିବେ ଫାର୍ମାସିଷ୍ଟ, ଆପଣଙ୍କର ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍, ଆପଣଙ୍କର ଏକ୍ସରେ ଟେକ୍ନିସିଆନ୍, ଆପଣଙ୍କର OT ଟେକ୍ନିସିଆନ୍, OT ଆସିଷ୍ଟାଣ୍ଟ, ଦେନ୍ ଦେଖନ୍ତୁ ଆପଣଙ୍କର ଆସିଗଲା ଅପରେସନ୍, ଯେଉଁଟାକି OT ଟେକ୍ନିସିଆନ୍, ଦେନ୍ ଆପଣଙ୍କର ରହିଲା ANM। ANM ବହୁତ ପିଲାମାନଙ୍କର ସବୁବେଳେ ପାଇଁ କ୍ୱେଶ୍ଚିନ୍ ହେଉଥିଲା ANM କ'ଣ ପାଇଁ ବାହାରୁନି। ଠିକ୍ ଅଛି, ତ ଆପଣଙ୍କୁ କହି ରଖୁଛି ବହୁତ ହୋପ୍ କି ଆପଣମାନେ ନିଶ୍ଚିନ୍ତ ଏଠି ପାଇବେ। ଠିକ୍ ଅଛି, ତ ANMଙ୍କ ପାଇଁ ଏଠି 8 ପୋଷ୍ଟ ବାହାରିଛି। ଠିକ୍ ଅଛି, ତ ଆ ପରେ ପରେ ଆପଣଙ୍କୁ ANMର ବି ପୋଷ୍ଟ ଆସିପାରେ, ତ ଜମା ବି ବ୍ୟସ୍ତ ହେବ ନାହିଁ। ତ ANM ପୋଷ୍ଟ ବି ଆପଣଙ୍କର ଆସିଯାଇଛି। ଦେନ୍ ଦେଖନ୍ତୁ ECG ଟେକ୍ନିସିଆନ୍ ପାଇଁ ବି ପୋଷ୍ଟ ଅଛି, ଦେନ୍ ଡେଣ୍ଟାଲ୍ ଟେକ୍ନିସିଆନ୍ ପାଇଁ ବି ପୋଷ୍ଟ ଅଛି, ଦେନ୍ ଦେଖନ୍ତୁ CSHD ଟେକ୍ନିସିଆନ୍, ଦେନ୍ CSHD ଆସିଷ୍ଟାଣ୍ଟ। ଠିକ୍ ଅଛି, ସମସ୍ତଙ୍କ ପାଇଁ ପୋଷ୍ଟ ଅଛି ଆଉ ସମସ୍ତଙ୍କର ରେଗୁଲାର ପେ ସ୍କେଲ୍ରେ ମିଳିବା ପାଇଁ ଯାଉଛି। ଆମର ମେନ୍ଲି ଷ୍ଟାଫ୍ ନର୍ସ ମାନେ ଯେଉଁମାନେ ରହିଲେ, ଯେଉଁଟାକି ଅଧିକା ପୋଷ୍ଟ ଅଛି, ଯେଉଁଟାକି 80 ପୋଷ୍ଟ, ଆଉ କେବଳ ଫିମେଲ୍ ଆପ୍ଲାଏ କରିପାରିବେ। ତ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଆପଣମାନେ ଯଦି OSSC ପାଇଁ ପଢ଼ୁଥିଲେ ଆଉ ଭଲସେ ପରିଶ୍ରମ କରିଥିଲେ, ଆପଣଙ୍କର ଏବେ ନିଶ୍ଚିନ୍ତ 100% ଆପ୍ଲାଏ କରନ୍ତୁ OSSC ପାଇଁ। ଠିକ୍ ଅଛି, ତ ଦେନ୍ ଆଉ ମୁଁ ଆପଣଙ୍କୁ ନେକ୍ସଟ PDFଟି ପଢ଼ିକି କହିଦେଉଛି। ତ ଦେଖନ୍ତୁ ଏଠି ଆପଣଙ୍କୁ ଏଜ୍ ଲିମିଟ୍ କେତେ ଦେଇଛି, ଦେଖନ୍ତୁ ଏଜ୍ ଲିମିଟ୍ ଫର୍ ଅଲ୍ ପୋଷ୍ଟ। ତ ସବୁ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍, ଯେଉଁଟାକି ଲୋୟର ଲିମିଟ୍ ଆପଣଙ୍କର 21 ଆଉ ହାୟର ଲିମିଟ୍ ଆପଣଙ୍କର 38। ଆଉ ଆପଣଙ୍କର ଦେଇଦେଇଛି ଦେଖନ୍ତୁ, ଯେଉଁଟାକି ଆପଣଙ୍କର SC ST, SC BC, ଓମେନ୍, PWD, ଏକ୍ସରିସ୍ମାନ୍, ତାଙ୍କ ପାଇଁ ବି ମଧ୍ୟ ଯେଉଁ ରୁଲ୍ ଅନୁସାରେ ତାଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଠିକ୍ ଅଛି, ଦେନ୍ ଯିବା ନୋଟ୍ ନମ୍ବର 1ରେ, ଦେଖନ୍ତୁ ଦିସ୍ ଆଡ଼ଭର୍ଟାଇଜମେଣ୍ଟ ଇଜ୍ ଇଣ୍ଡିକେଟିଭ୍ ଇନ୍ ନେଚର୍ ଆଣ୍ଡ ପ୍ରୋଭିଜନାଲ୍। ତ ଏଇଟା ହେଉଛି ଆପଣଙ୍କର ପ୍ରୋଭିଜନାଲ୍, ଏଇଟା ଫାଇନାଲ୍ ନୁହଁ, କିନ୍ତୁ ଆମର ଭାକାନ୍ସି ଆଉଟ୍ ହେଇଛି, ଭାକାନ୍ସି ଆସିବ, କିନ୍ତୁ ଏଇଟା ହେଉଛି ପ୍ରୋଭିଜନାଲ୍। ଆ ପରେ ଆପଣଙ୍କୁ ଗୋଟେ ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଆସିବ, ତା ଦେହରେ ସବୁ ଡିଟେଲ୍ସ ଲେଖା ହେଇଥିବ, କେବେ ଆପ୍ଲାଏ କରିବେ, କ'ଣ କରିବେ, ସେ ରିଗାର୍ଡିଂ ବି ମଧ୍ୟ ମୁଁ ଅପଡ଼େଟ୍ କରିନେବି। କେବଳ ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଠିକ୍ ଅଛି, କ'ଣ ଦେଇଛି ଆଜ୍ ରିଗାର୍ଡିଂ କାଟାଗୋରୀ ୱାଇଜ୍ ବ୍ରେକ୍ଅପ୍ ଅଫ୍ ଭାକାନ୍ସିଜ୍, ଭାକାନ୍ସିଜ୍ ଫର୍ ସ୍ପେଶାଲ୍ କାଟାଗୋରୀ, ସିଲାବସ୍, ପ୍ଲାନ୍, ପାଟର୍ନ ଏକ୍ଜାମିନେସନ୍ ଅର୍ ଅଦର୍ ଡିଟେଲ୍ସ, ଦ କ୍ୟାଣ୍ଡିଡେଟ୍ ଆର୍ ଆଡ଼ଭାଇଜ୍ ଟୁ ରେଫର୍ ଦି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଟୁ ବି
टु बि पब्लीश इन द ऑफिशियल वेबसाइट। तो आपंकर जो रहा सिलेबस आपंकर केमी कौन एग्जाम हम तार प्लान पैटर्न आउ आप अदर डिटेल्स आपको निश्चिंत वेबसाइट रे किसी दिन भितर आपको आसी आसी ना कि दिन भितर आपको निश्चिंत आसी ठीक अच्छे। देन देख लो कौन कहला द डेट ऑफ एक्टिवेशन ऑफ द ऑनलाइन एप्लीकेशन फॉर्म फॉर द पोस्ट विल बी नोटिफाइड इन द डिटेल एडवर्टाइजमेंट टू बी पब्लीश शॉर्टली ऑन द वेबसाइट ऑफ द कमीशन www.odssgovernment.in कैंडिडेट आर एडवाइज टू द टू बी इन रेगुलर टच विथ द एबव वेबसाइट टू नो फर्दर अपडेट रिगार्डिंग द रिक्रुटमेंट। तो ये कौन कहला जोटा कि आपड़ के कौन अप्लाई करेंगे फर्म अप्लाई करेंगे से रिगार्डिंग आपको यो वेबसाइट रहा से आपको मिल जाव कितु एपर्तन जाए किसी भी आसी ना गोटे फ्रेश आडभटाइज आपाई आपको फुली डिटेल्स आसो। तो जमा ही व्यस्त हो ना जब भी आसो मुझको निश्चिंत अपडेट करे तो आप देखि यहाँ आम ओडिशा गवर्नमेंट तरफ ही आसी ठीक अच्छे। तो आपने निश्चिंत ये भल से एनश्योर हो जातु आउ गोटे कथा कही रखुच्छी 80 पोस्ट स्टाफ नर्स नर्सिंग ऑफिसर पोस्ट पर किसी भी खराब पोस्ट नुह 80 पोस्ट ओडिशा गवर्नमेंट रे आपने निश्चिंत अप्लाई करूँ ये केवल फिमेल देखिए ओके मेल मानक भी किसी भी वैकेंसी आउट होनी ठीक अच्छे। तो आप बढ़िया भी पे स्केल अच्छी तो आउ जहाँ भी रिगार्डिंग डाउट अच्छी देन कमेंट सेक्शन में कमेंट करूँ आउ हाँ वीडियो को बहुत मात्रा से शेयर करूँ जमीक आप फ्रेंड सर्कल समस्ते ये अपडेट पाइपर जिते भी आपंकर फार्मासी सांग अच्छा जूनियर लैबोरेटरी टेक्नीशियन सांग अच्छा समस्त को वीडियो को बहुत मात्रा सेयार करूँ ठीक अच्छे। आउ हाँ जब वीडियो आपको भल लगता है वीडियो को बहुत मात्रा सेयार करने सहित वीडियो गोटे लाइक आ गए कमेंट निश्चित करेंगे आदि आप ह्वाट्सअप टेलीग्राम ग्रुप जॉइन होना तले डिस्क्रिप्शन में लिंक अच्छे जाकर जल्दी जल्दी जॉइन होना से आप किसी भी डाउट किसी भी क्वेश्चन आमको पचार पारे तो ठीक अच्छे। तो एतिक अपडेट थी आपको मुझे जो भाई कहली आज जहाँ भी अपडेट आसो मुझ रिगार्डिंग आपको निश्चित अपडेट करे से चैनल को जाकर सब्सक्राइब कर रखि था ठीक अच्छे। तो आज ये वीडियो नेक्स्ट देखा आगामी एमती गोटे इंटरेस्टिंग अपडेट वीडियो सहित तो आज रही जय जगन्नाथ।